ଏଇଟା ଭଲ ଅଛେ ଏକା ଫାଦର୍ସ ଡେ ବାପା ମାଙ୍କୁ ଗେଲ କରିବେ ଖେଲାବେ ଆଉ ଯେ ବାପା ବାପା ମାନେ ଜାନା କହିବେ ସେଟା ମାନବେ ବାପା ମାଙ୍କର କଥା ଆଉ ଫାଦର୍ସ ଡେ ମାଙ୍କୁ ବହୁତ କଥା ମାନସନ୍ ଆଉ ମୁଇଁ ମୋର ଭିଡ଼ିଓ ସବସ୍କ୍ରାଇବ କରିବେ ଲାଇକ୍ ସେୟାର ସବସ୍କ୍ରାଇବ କରିବେ ବାଏ କେନ୍ ଗୀତ ଡ୍ୟାନ୍ସ କରୁଛୁ କହିଦେ मेरे पापा टी गए थे ପୁଛା ତାରୁ ସେ।